ପ୍ରେଜ୍ ଦି ଲର୍ଡ ଭାଇ ଓ ଭଉଣୀ ମାନେ, ଆଜି ଗୋଟିଏ ଭିଡିଓ ଆପଣ ମାନଙ୍କ ନିକଟରେ ଆଣିଅଛି। ଆପଣ ମାନେ ଏହି ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ତାହେଲେ ଆପଣ ମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନେକ ଭାଇ ଭଉଣୀ ମାନଙ୍କ ନିକଟରେ ସେୟାର କରନ୍ତୁ, ଯାହାରି ଫଳରେ ପ୍ରଭୁଙ୍କ ବିଷୟ ସେମାନେ ପରିଚୟ ଜାଣିପାରିବେ। ଆସନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଭାଇ ମାନେ, ଆଜିର ବିଷୟଟି ହେଉଛି ଅନେକ ନ୍ୟୁଜରେ ଆପଣ ବା સોશિયલ ମିଡ଼ିଆରେ ଦେଖୁଥିବେ, ଗୋଟିଏ ଦେଶ ବହୁତ ଦୁର୍ଭିକ୍ଷ ଦେଇ ଗତି କରୁଅଛି। ସେହି ଦେଶଟି ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଏପରି ପରିସ୍ଥିତି ଆସିଅଛି ଯେ ସେମାନେ ଖାଇବାକୁ ମିଳୁନାହିଁ। ଯେକୌଣସି ଖାଦ୍ୟ, ଯେକୌଣସି ଜିନିଷ ମଧ୍ୟ ବହୁତ ଦରଦାମ ବୃଦ୍ଧି ପାଇଅଛି, ବହୁତ ବଢିଯାଉଛି ଦରଦାମ। ସେମାନେ ଅନେକ ଲୋକ ବହୁତ ମରି ମଧ୍ୟ ସାରିଛନ୍ତି। ଭୋକରେ ଅନେକ ଲୋକ ତ ମରିବା ପାଇଁ ଦାୟୀ ବା ଦାବି କରୁଛନ୍ତି, ଖାଦ୍ୟ ଦିଅ ନହେଲେ ଆମେ ମରିଯିବୁ। ଏ ପ୍ରକାର କଥା କହି ସେମାନେ ସରକାରକୁ କହୁଅଛନ୍ତି। ସେମାନେ କାହିଁକି ଏ ପ୍ରକାର କହୁଅଛନ୍ତି? ସେମାନେ ସଦା ପ୍ରଭୁଙ୍କ ବିରୋଧରେ ଯାଇ ଅଛନ୍ତି। ମୁଁ ଏହାଠାରେ କାହିଁକି ସଦାପ୍ରଭୁଙ୍କ ବିରୋଧରେ ଯାଇ ଅଛନ୍ତି ବୋଲି ଆପଣ ମାନଙ୍କୁ କହୁଅଛି, କାହିଁକି ନା ସେମାନେ ମଣ୍ଡଳୀକୁ ବା ଖ୍ରୀଷ୍ଟିୟାନ ଚର୍ଚ୍ଚକୁ ଭାଙ୍ଗି ଅଛନ୍ତି। ମୁଁ ଏ କଥା ଜାଣିନଥିଲି, କିନ୍ତୁ ଲିଙ୍ଗରାଜ ଭାଇ ଗୋଟିଏ ଭିଡିଓରେ ସେହି ଶ୍ରୀଲଙ୍କାର ଲୋକମାନେ ମଣ୍ଡଳୀ ଭାଙ୍ଗିବାର ଭିଡିଓଟି ନେଇ ଆସିଥିଲେ। ସେହି ଭିଡିଓ ଦେଖିକି ଏହି ଭିଡିଓ ମୁଁ କରିଅଛି। ଆଉ ସେମାନେ ସେହି ପ୍ରଭୁଙ୍କ ବିରୋଧରେ ଯିବା ସକାଶୁ ହିଁ ଏ ପ୍ରକାର ଦୁର୍ଭିକ୍ଷରେ ଯାଉଅଛନ୍ତି। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିବେ ନାହିଁ, ତାଙ୍କ ବିରୁଦ୍ଧାଚରଣ କରିବେ, ସେମାନେ ସେମିତି ହିଁ ଦୁର୍ଭିକ୍ଷରେ ପଡିବେ। ଏହି କଥା ନିଶ୍ଚିତ। କାହିଁକି ନା ବାକ୍ୟରେ ଲେଖା ଯାଇଅଛି, ରୋମିଓ ତାର 1 ଅଧ୍ୟାୟ ତାର 18 ପଦ ଲେଖା ଯାଇଅଛି। ଏହାଠାରେ ଆପଣ ମାନେ ମୋ ସାଙ୍ଗରେ ବାଇବେଲ ଖୋଲନ୍ତୁ ଆଉ ପଢନ୍ତୁ। 18 ପଦରେ ଏ ପ୍ରକାର ଲେଖା ଯାଉଛି, ରୋମିଓ ତାର ଏକ ପର୍ବ ବା 1 ଅଧ୍ୟାୟ 17 ପଦରେ, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶ ହେଉଅଛି। ଏହି ବାକ୍ୟ ସେହି ଦେଶର ଲୋକମାନଙ୍କ ଉପରେ ନିଶ୍ଚୟ ଘଟିଅଛି। ସେମାନେ ଏ ବିଷୟ ଜାଣି ନାହାନ୍ତି। ଆଉ ଗୋଟିଏ ବାକ୍ୟ ପଢିବା, କଲୋସିଓ ତାର କେତେ 3 ଅଧ୍ୟାୟ 25 ପଦ। ଏହାଠାରେ ଏ ପ୍ରକାର ଲେଖା ଯାଉଛି, କାରଣ ଯେ ଅନ୍ୟାୟ କରେ ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ। ଦେଖନ୍ତୁ, ବାକ୍ୟ ଏହାଠାରେ କହୁଅଛନ୍ତି ଯେ ଅନ୍ୟାୟ କରେ ଅନ୍ୟାୟର ପ୍ରତିଫଳ ସେ ନିଜେ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ। ସେହି ପ୍ରଭୁ ହିଁ ସେମାନଙ୍କୁ ସେମିତି ପରିସ୍ଥିତିରେ ପକେଇବେ। ଏହି ବିଷୟ ସେମାନେ ଜାଣନ୍ତି ନାହିଁ। ଆଉ ଗୋଟେ ଜାଗାରେ ବାକ୍ୟ ଲେଖା ଯାଉଛି ଯେ, ସେ ଯାକୋବ ତାର 4 ଅଧ୍ୟାୟ 6 ପଦରେ
ଏ ପ୍ରକାର ଲେଖାଯାଇଅଛି, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଶାସ୍ତ୍ରରେ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ସେମାନେ ଅହଙ୍କାର ହେଲେ, ସେଥିପାଇଁ ଏ ପ୍ରକାର ଦୁର୍ଭିକ୍ଷରେ ପଡ଼ିଛନ୍ତି। ସେମାନଙ୍କୁ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ ହିଁ ପ୍ରଭୁ ପରମେଶ୍ୱର ସେମାନଙ୍କ ଦୁର୍ଭିକ୍ଷକୁ ପୂରଣ କରିବେ ବା ଦୁର୍ଭିକ୍ଷକୁ ପଠେଇବେ ନାହିଁ। ଏ ବିଷୟରେ ସେମାନେ ଜାଣିବା ଦରକାର। ଭାଇମାନେ, ଏହି ଭିଡିଓ ଏତିକିରେ ହିଁ ରଖୁଛି। ଆଉ ଯଦି ମୁଁ ଏ ଭିଡିଓରେ କୌଣସି ଭୁଲଭାଲ କଥା କହିଥିଲେ ମୋତେ କ୍ଷମା କରିବେ। ଆଉ ମୋର ଭୁଲଟା କଣ ହେଇଛି ମୋ କମେଣ୍ଟରେ ମେନସନ କରି ଲେଖିବେ। ଆଉ ମୋ ପାଇଁ ଆପଣମାନେ ପ୍ରାର୍ଥନା କରିବେ, ଯେମିତି ମୁଁ ଆପଣଙ୍କ ସାନ ଭାଇ ହିସାବରେ ମୁଁ ଭିଡିଓ ଗୋଟେ ଲେଖା ନେଇ ଆସିଲି। ଏ ଭିଡିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାଇ ବାଇ। ଆଗାମୀ ଭିଡିଓ ଦେଖା ହେବ। ଧନ୍ୟବାଦ।